মাননীয় শ্রীযুক্ত গোষ্ঠী উন্নয়ন অধিকারী রায়গড়া গজপতি ডুম্বা নাড়র অস্থায়ী পোল নির্মাণ সম্পর্কে ওহ যে নাড় তৈরি করছেন ভাই এতে এতে লেটর লেখিকি দিয়েছেন এক দুই তিন চারি পাঁচ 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 খণ্ড আপ্লিকেশন দেলা পরে বি সরকার শুনু নাহান্তি সরকার শুনু নাহান্তি পাঁচ পাঁচ দেই যে দেই সারলুনি আজি গড়ি পর্যন্ত আমি গুহারি শুনু নাহান্তি সরকার প্রতিশ্রুতি দেই দউছন্তি মাত্র আমি হেড়ি এবে করে দেবু এবে দশরা বেলু করে দেবু আরম্ভ করু হেড়ি করু বলে কৌছন্তি আর করু নাহান্তি মশা এই ভঙ্গা পোলর কেবে মানে নির্মাণ কেবে হব তৈরি কেবে হব হ্যাঁ আজি পর্যন্ত আমি পিলা কাল দেখুতু বপ্পা ଋଷି ବପା ସମସ୍ତେ ମରିଗଲେ ବୁଢ଼ା ହେଲୁଣି ଆଜି ଗୋଟି ପର୍ଯ୍ୟନ୍ତ ସେ ନାଳ ଏ ଗୋଟେ ସରକାର ଆସି ବାନ୍ଧିବୁ ସେ ସରକାର ବାନ୍ଧିବୁ ଭୋଟ ସରିଗଲେ ବୋଲି ସରି ପଡ଼ିଯାଉଛେ ମା କ'ଣ କରିବୁ ସେତିକି ଆଉ ଆମେ କିଛି ଆଉ କହିପାରିବୁ ନାହିଁ ସେତିକି ସରି ଆମକୁ ମଉସା ହାର ମାନିଗଲେଣି ଆଉ କିଛି ମୁଁ କହିପାରିବିନି କହିଲେଣି ଆଜ୍ଞା ଏଇ ଯେଉଁ ତିଆରି ପୋଲ ଯେଉଁ କଥା ଯେଉଁ ଭଙ୍ଗା ପୋଲ ମୁଁ ବି ଆପଣଙ୍କୁ ବି ଦେଖିଛି ସେଇ ରାସ୍ତା ଦେଇକି ଆପଣ ଯିବା ଆସିବା କରୁଥିଲେ ମୁଁ ଯେତେବେଳେ ଆସିଛି ପୋଲଟା ତିଆରି ନ ହେବା ପଛରେ କାରଣ କ'ଣ ରହିଛି କ'ଣ ଅସୁବିଧା ଅଛି କି ଆମେ ତ ବୁଝିପାରୁନୁ ମ୍ୟାଡ଼ାମ୍ ଆମେ ତ କେତେ ଏମିତି ଦରଖାସ୍ତ ଦେଇଦେଇ ହାଲିଆ ହେଲୁଣି ଆଉ ସେମାନେ ଆସିକି କେତେ ଥର ଏମିତି ଆଉ ଚେକ୍ କରି ଗଲେ ଆଉ ଏମିତି କ'ଣ ଯେ ସମସ୍ତେ ବୁଝାମଣା କରି ଗଲେ ହେଲେ ବି ହେଉନି ସମସ୍ତେ ଗାଁର ଥକି ଗଲେଣି କାହିଁକି ନା ପାଞ୍ଚ ପାଞ୍ଚ ଛଅ ଛଅ ଖଣ୍ଡ ଏମିତି ଆପ୍ଲିକେସନ୍ ଲେଖି ଲେଖି ସରକାରଙ୍କୁ ଅଫିସରମାନଙ୍କୁ ବ୍ଲକ୍ ଅଧିକାରୀଙ୍କୁ ଦେଲା ପରେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଉଛି ଭଙ୍ଗା ପୋଲ ରାସ୍ତା ଦେଇକି ସେମାନେ ଯିବା ଆସିବା କରୁଛନ୍ତି ଆମେ ଜାଣିଥିଲୁ କି ଗାଁକୁ ଗାଁର ସଂଯୋଗ ଗାଁକୁ ସହରର ସଂଯୋଗ ରାସ୍ତାରେ ହେଇଥାଏ କିନ୍ତୁ ଏଠି ଚିତ୍ର ଅଲଗା ଏଠି ପୋଲ ବି ନାହିଁ ଏଠି ସିଧା ଗାଁ ଲୋକେ ଗୋଟେ କାଠ ଗଣ୍ଡି ପକାଇ ଦେଇଛନ୍ତି ଗଛ ଭିତରେ ଆଉ ସେଇ କାଠ ଗଣ୍ଡି ଦେଇକି ଲୋକେ ଯିବା ଆସିବା କରୁଛନ୍ତି ତାହା ବି ବର୍ତ୍ତମାନ ସଢ଼ିଗଲାଣି ଆସିଲା ବେଳେ ଭାରି ଭୟଙ୍କର ଥିଲା ସେ ରାସ୍ତା ମୋତେ ବି ଡର ଲାଗୁଥିଲା ମୁଁ ଯେତେବେଳେ ସେ ରାସ୍ତା ଦେଇକି ଆସୁଥିଲି ଭାଇ ମୋତେ ବି ଡର ଲାଗୁଥିଲା ଭାଇ ଏଇ ଯେଉଁ ଆପଣମାନେ ତ ଗାଁର ଯୁବପିଢ଼ି ଗାଁକୁ ନେଇକି ଅନେକ ସ୍ୱପ୍ନ ଦେଖିଥିବେ କିନ୍ତୁ ତାହା ପୂରଣ ହେଇପାରିବ ଭଳିଆ ଲାଗୁଛି ହେଇପାରୁନି ଏଇ ଅସୁବିଧା ରାସ୍ତା ଯୋଗୁଁ ଆମେ ଆମର ଆଶା ବି ପୂରଣ କରିପାରୁନୁ ଯେଉଁ ଏକ୍ଜାମ୍ ଦେବାକୁ ଯାଉଥିବୁ ଆମେ ଏକ୍ଜାମ୍ କ'ଣ ଗୋଟେ ଝପ ବାହାରିଥିବ ଆମେ ପକେଇବୁ ନଦୀରେ ପାଣି ପଳେଇ ଆସୁଛି ଆମେ ଯାଇପାରୁନୁ ସେଇଟା ଆମର ଇଏ ଯାଉଛି ଆମର ଭବିଷ୍ୟତ ଅନ୍ଧାର ସେଇଠି ଆମର ଇଏ ଯାଉଛି ପୋଲ ପାଇଁ ଭବିଷ୍ୟତ ଅନ୍ଧାର ଭାଇ କେମିତି କ'ଣ କ'ଣ ଗାଁ ଲୋକେ କେମିତି କ'ଣ ପରିବା ଫରିବା ଚାଷ କଲ କି କ'ଣ ଭଲ ମନ୍ଦ ଚାଷ କଲ କେମିତି ବିକ୍ରି କରୁଛ ବିକ୍ରି କରିବାକୁ ହେଲେ ବର୍ଷା ଟାଇମ୍ରେ ଫଳ ପରିବା ନେଇପାରୁନୁ ଗାଁରେ ଏକା ରହୁଛେ ପୁଚୁକା ପୁଆ ହେଇକି ସେମିତି ହେଇକି ରହିଥାଉଛେ ସବୁବେଳେ ଆଉ ଯେତିକି ଖାଇବା କଥା ଖାଉଛୁ ତାପରେ ବିକାବିକି କରିବା ପାଇଁ ବହୁତ ଅସୁବିଧା ହେଉଛି କାହିଁକି ଆମକୁ ପୋଲ ହେଲେ ଆମ ସୁବିଧା ହେଇକି ଯିବା ଆସିବା କରିପାରିବୁ ଆଉ ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଲେଖିକି ଦେଇଛୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି କେବେ କରିବେ ସେଇଟା ନିଷ୍ପତ୍ତି ମଧ୍ୟ ନେଇନାହାନ୍ତି